ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆସନ୍ତାକାଲି ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ମା ଜାଗୁଳାଇ ପୀଠ ତିହୁଡ଼ାକୁ ଆଗମନ କରୁଛନ୍ତି ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ, ସନ୍ଥ ଶିରୋମଣି ସଦ୍ଗୁରୁ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଦିବ୍ୟବାଣୀ ଓ ଅମୃତ ଲୀଳା ଆଧାରିତ ସତ୍ୟ ଚେତନାର ପରିପ୍ରକାଶ ପାଇଁ ଆୟୋଜିତ ହେଉଛି ବୈକୁଣ୍ଠ ଚେତନା ସମାରୋହ। ଏହି ମହାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ। ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ଆଧ୍ୟାତ୍ମ ଦର୍ଶନ ଉପରେ ପ୍ରବଚନ ପ୍ରଦାନ କରିବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ପୂର୍ବରୁ ମା ଜାଗୁଳାଇ ପୀଠ ତିହୁଡ଼ାଠାରେ ପଦାର୍ପଣ କରି ବିଭୁକୃପା ଲାଭ କରନ୍ତୁ। ଆସନ୍ତାକାଲି ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ମା ଜାଗୁଳାଇ ପୀଠ ତିହୁଡ଼ାକୁ ଆଗମନ କରୁଛନ୍ତି ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ, ସନ୍ଥ ଶିରୋମଣି ସଦ୍ଗୁରୁ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଦିବ୍ୟବାଣୀ ଓ ଅମୃତ ଲୀଳା ଆଧାରିତ ସତ୍ୟ ଚେତନାର ପରିପ୍ରକାଶ ପାଇଁ ଆୟୋଜିତ ହେଉଛି ବୈକୁଣ୍ଠ ଚେତନା ସମାରୋହ। ଏହି ମହାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ। ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ଆଧ୍ୟାତ୍ମ ଦର୍ଶନ ଉପରେ ପ୍ରବଚନ ପ୍ରଦାନ କରିବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ପୂର୍ବରୁ ମା ଜାଗୁଳାଇ ପୀଠ ତିହୁଡ଼ାଠାରେ ପଦାର୍ପଣ କରି ବିଭୁକୃପା ଲାଭ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆସନ୍ତାକାଲି ସୋମ